ବିଶାଳ ବଡ଼ ଜଙ୍ଗଲ ତା ମଧ୍ୟରେ ଏକ ଆଦିବାସୀ ପରିବାର ବାସ କରନ୍ତି ଚମ୍ପା ଓ ଚିକା ମୁଁ କିଛି ଶିକାର ଖୋଜିବାକୁ ଯାଉଛି ମିଳିଲେ ହେଲା ନହେଲେ କିଛି ଫଳ ନେଇ ଘରକୁ ଫେରିବି ତମେ ପୁଅ ସୂର୍ଯ୍ୟକୁ ଏକ କୁଆଡେ ଛାଡିବନି ହଁ ତମେ ନିଶ୍ଚିନ୍ତ ହୋଇଯାଅ ଆଚ୍ଛା ହଉ ମା ମୁଁ ଟିକେ ଖେଳିବାକୁ ଯିବି ନା ପୁଅ ତୋ ବାପା ମତେ କହିଦେଇ ଯାଇଛନ୍ତି ତୁଆଡେ ନ ଛାଡିବା ପାଇଁ ମା ମୁଁ ପାଖାପାଖି ଖେଳିବି ଦୟାକରି ଗିଲି ଦାଣ୍ଡି ଖେଳୁଥାଏ ଖେଳୁ ଖେଳୁ ଦୁଇଟି ବାଡ଼ି ଝରଣା ଉପରକୁ ପଳାଏ ସୂର୍ଯ୍ୟ ବାଡ଼ି ଆଣିବାକୁ ଉପରକୁ ଯିବା ବେଳେ ସୂର୍ଯ୍ୟର ମା

ଫଳ ନେଇ ଘରକୁ ଫେରନ୍ତି ସବୁ ଦେଖି ଓ ସବୁ ଶୁଣି ସାଙ୍ଗେ ସାଙ୍ଗେ ଜଙ୍ଗଲରୁ ଜଡ଼ିବୁଟି ପତ୍ର ଆଣି ବାଘ ଛୁଆ ମୁଣ୍ଡରେ ଲେପ ମାରନ୍ତି କିନ୍ତୁ ବାଘଟି ବାର ବାର ତା ମାଆକୁ ମନେ ପକାଉଥାଏ ଶୁଣ ଏ ବାଘ ଛୁଆର ମାଆକୁ ଖବର ଦେବାକୁ ପଡ଼ିବ ନହେଲେ ଏ ବାଘ ଛୁଆକୁ ବଞ୍ଚିବା ଅସମ୍ଭବ ହୋଇଯିବୁ କିନ୍ତୁ ତା ଉପରକୁ କିଏ ଯିବ ମା ମୁଁ ଯିବି କଣ କହିଲୁ ତୁ ଯିବୁ ନା ପୁଅ ପାହାଡ ଉପରେ ଚମ୍ପା ତାକୁ ଛାଡ ଜଙ୍ଗଲରେ ରହିବାକୁ ହେଲେ ଜଙ୍ଗଲରେ ବଞ୍ଚି ରହିବାର କୌଶଳ ଶିଖିବାକୁ ପଡିବ ସୂର୍ଯ୍ୟ ପୁଅ ତୁ ଯା ତୁ ଅପେକ୍ଷାରେ ଆମେ ମାନେ ରହିବୁ ସେତିକି ବେଳେ ସୂର୍ଯ୍ୟ ଝରଣା ଉପରକୁ

ଝାମ୍ପ ମାରିଲେ ସୂର୍ଯ୍ୟ ନିଜ ଜୀବନ ତାଙ୍କଠୁ ରକ୍ଷା କରି ସେଠାରୁ ଦୌଡେ ଛୁଆ ସୂର୍ଯ୍ୟ ଦୌଡ଼ି ଦୌଡ଼ି ଏକ ବଡ ଗାତ ଭିତରେ ଯାଇ ପଡିଯାଏ

সূর্য চেষ্টা করি কলা বাঘ বাড়ি শিয়াল মুহূর্ত দিয়ে তোর তো ভারি সাহস কে মারু মতো শুনে শিয়াল তুই তুমি সমস্ত মনে রখ। যদি মানুষ ছুঁ কু চেষ্টা করে

ମୋ ସ୍ତ୍ରୀକୁ କାମୁଡ଼ି ଦିଏ ମୋ ସ୍ତ୍ରୀର ଚିତ୍କାର କରିବା ମାତ୍ରେ ପାଖରେ ଥିବା ବିର୍ସ ଆସି ଆମ ଦୁହିଁଙ୍କୁ ତାଙ୍କ ଘରକୁ ନେଲା ଆମେମାନେ ବହୁତ ଚେଷ୍ଟା କରିବା ସତ୍ତ୍ୱେ କବିତା ବାଘ ଛୁଆକୁ ଜନ୍ମ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଏ ତମ ଦୁଇ ଜଣଙ୍କୁ ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ ଏବେ ମୁଁ ମୋ ଛୁଆକୁ ନେଇ ଉପର ଜଙ୍ଗଲକୁ ଫେରି ଯାଉଛି କଳା ବାଘର କିନ୍ତୁ ତାକୁ ଖୋଜି ଖୋଜି ଥକି ଗଲେଣି କେଉଁଠି ଓହୋ ବାଘୁ ମୁଁ ଜାଣିଛି ତମେ ଦୁଇ ଦୁଇଥର ମୋର ପରିବାରର ଜୀବନ ବଞ୍ଚେଇଛ ତମ ଋଣ ମୁଁ କେବେ ବି ଶୁଝି ପାରିବିନି ନା ନା ବାଘ ମାମୁଁ यदि अमर ऋण सुजिवा को चाहन्छ ताहने तमे सब दिन पाइ आम सह एठी रुह पो सूर्य अच्छा हो तोरी कथा रहू एथर समस्ते मिली मिसी रहिल